ଶ୍ୟାମ ପିଟ୍ରୋଡା ଅଙ୍କଲ ଭଣଜା ରାହୁଲଙ୍କୁ ଡୁବାଇ ଦେବେ କି? କଂଗ୍ରେସ ଓ ରାହୁଲ ଦେଶରେ ଆହୁରି ଡୁବିବେ। ଭକ୍ତ ଆଉ ପ୍ରଦେଶ କଂଗ୍ରେସ କରିବେ କ'ଣ? ଶ୍ୟାମ ଅଙ୍କଲଙ୍କ ଲେଟେଷ୍ଟ ବୟାନ, ପାକିସ୍ତାନ ତାଙ୍କୁ ଘର ଭଳି ଲାଗୁଛି। I've been to Pakistan, and I must tell you, I felt at home. ଲାଗୁଥିବ, କାରଣ ତାଙ୍କୁ ଗଙ୍ଗା, ଗୀତା ଓ ଗୋମାତା ଆଦୌ ଭଲ ଲାଗନ୍ତିନି। ଏମିତି ଶକୁନି ଭଳି ଶିଖେଇ ଶିଖେଇ ଭଣଜା ରାହୁଲଙ୍କୁ ଅର୍ବାନ ନକ୍ସଲ କରିସାରିଲେଣି। ଏବେ କହିଲେ ପାକିସ୍ତାନ ତାଙ୍କୁ ନିଜ ଘର ଭଳି ଲାଗୁଛି। ଗତ ନିର୍ବାଚନ ସମୟରେ କହିଥିଲେ, ବାପା ମରିଗଲେ ତାଙ୍କ ସମ୍ପତ୍ତି ପିଲା ଓ ସରକାରଙ୍କ ଭିତରେ ଭାଗ ହେବା ଉଚିତ। ସମ୍ପତ୍ତିକୁ ୱାକଫ ବୋର୍ଡକୁ ଦେଇଦେବା ଯୋଜନା କରିଥିଲେ ନା କ'ଣ? ଇନ୍ଦିରାଙ୍କୁ ହତ୍ୟା ପରର ଶିଖ ଦଙ୍ଗା ମାମଲାରେ କହିଥିଲେ, 84ରେ ହୋଇଥିଲା, ଏବେ କ'ଣ ଅଛି? ରାଜୀବ ଗାନ୍ଧୀ କହିଥିଲେ, लेकिन जब भी कोई बड़ा पेड़ गिरता है तो धरती थोड़ी हिलती है। ଶ୍ୟାମ ଅଙ୍କଲ କହିଥିଲେ, ପୂର୍ବୋତ୍ତର ଭାରତର ଲୋକ ଚୀନି ଦେଶର ଲୋକ ଭଳି ଦେଖାଯାଆନ୍ତି। ପୁଲୱାମା ଆଟାକ୍ ସମ୍ପର୍କରେ କହିଥିଲେ, ଏମିତି ବହୁତ ଆକ୍ରମଣ ହୋଇଛି, କେତେଜଣ ଲୋକଙ୍କ କାଣ୍ଡ ପାଇଁ ପୁରା ପାକିସ୍ତାନକୁ ଦୋଷ ଦେବା ଠିକ୍ ନୁହେଁ। ଶ୍ୟାମ ଅଙ୍କଲ ପୁରା ଦେଶର ଖଣ୍ଡିଆରେ ଲୁଣ ଛିଟା ମାରିବାରେ ଏକ୍ସପର୍ଟ। ଅଙ୍କଲଙ୍କ ରାସ୍ତାରେ ଭଣଜା ରାହୁଲ। ସରକାରଙ୍କୁ ବିରୋଧ କରିବା ଠିକ୍, କିନ୍ତୁ ରାହୁଲ ଦେଶ ବିରୋଧୀ ହେଉନାହାନ୍ତି କି? ଶକୁନି ମାମୁଁ ଥିଲେ ଦୁର୍ଯ୍ୟୋଧନ ଆଉ 99 ଭାଇଙ୍କ ଭଳି ସ୍ଥିତି ହେବନି ତ?